ହ୍ୟାଲୋ ଏଭ୍ରିୱାନ୍। ସୋ ମୁଁ ଆଜି ଭିଜିଟ୍ କରିଥିଲି ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଆମର ଜିନ୍ଦଲରେ ଅଛି। ସୋ ଏଇ ମନ୍ଦିରଟା କେତେ ସୁନ୍ଦର, ଆପଣମାନେ ସମସ୍ତେ ଅନୁଗୁଳରେ ଥିବେ ତ ଜାଣିଥିବେ। ଦେନ୍ ମୁଁ ଘରକୁ ବାହାରି ଗଲି। ଦେନ୍ ଘରେ କିଛି କୁକିଂ ଷ୍ଟାର୍ଟ କଲି। ସୋ ଷ୍ଟାର୍ଟ ହେଲା ମୋର ଆଜିର ସ୍ପେଶିଆଲ୍ କଙ୍କଡ଼ା, ପିଆଜ, ଟମାଟୋ, ଗ୍ରୀନ୍ ଚିଲି, ଆଳୁ। ନେକ୍ସଟ ଥିଲା ଅଦା ରସୁଣ ପେଷ୍ଟ ଆଉ କିଛି ଗୋଟା ଗୁଣ୍ଡ ମସଲା। ତ ଫାଷ୍ଟ ଅଫ୍ ଅଲ୍ କଡ଼େଇକୁ ଗରମ କରି ସେଥିରେ ମୁଁ ସୋରିଷ ତେଲ ପକାଇଦେଲି। ଦେନ୍ କାଟିଥିବା ଆଳୁକୁ ସେଥିରେ ପକାଇଦେଲି। ଦେନ୍ ଆଳୁକୁ ମୁଁ ଫ୍ରାଏ କଲି ଗୋଲ୍ଡେନ୍ ବ୍ରାଉନ୍ ହେବା ତକେ। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ନା, ତାକୁ ଏବେ ଆମେ କାଢ଼ିକି ଗୋଟେ ଜାଗାରେ ରଖିଦେବା। ନେକ୍ସଟ ସେଇ ଅଏଲ୍ରେ ଆମେ ଆଡ଼୍ କରିଦେବା ଆମର କଙ୍କଡ଼ାକୁ, ଆଉ ସେ କଙ୍କଡ଼ା ଲୁଣକୁ ହଳଦୀରେ ଭାଜିକି ମିକ୍ସ କରିଦେବା। ତ ସୋ କଙ୍କଡ଼ା ଯେତେବେଳେ ଆସେ, ତ ଆମେ ତାକୁ ଗରମ ପାଣିରେ ପ୍ରଥମେ ଧୋଇ ଦେଉ। ହଳଦୀକୁ ଗରମ ପାଣି ଦେଇକି ଭଲରେ ଧୋଇଦେବା, ଦେନ୍ ବାଛିକି ତାକୁ ହିଁ ଅଏଲ୍ରେ ଫ୍ରାଏ କରିବା। ତାପରେ ଏଥିରେ ମୁଁ କିଛି ସୋରିଷ ତେଲ, ସେଇ ସୋରିଷ ତେଲରେ କିଛି ସୋରିଷ ଆଉ ପିଆଜ ଆଉ କାଟିଥିବା କଞ୍ଚା ଲଙ୍କା, ସେସବୁକୁ ଆଡ଼୍ କରିଦେଲି। ଦେନ୍ ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ଫ୍ରାଏ କରିବା ଷ୍ଟାର୍ଟ କଲି। ୟାକୁ ବି ସେମିତି ପିଆଜକୁ ଭଲରେ ଟିକେ ଭାଜି ଦେଇକି ସେଥିରେ ଆଡ଼୍ କରିବା ଅଦା ପିଆଜ ରସୁଣ ପେଷ୍ଟ। ତ ତାପରେ ୟାକୁ ଆମେ ବହୁତ ଭଲରେ କଷିଦେବା। କିଛି ସମୟ କଷିଲା ଭିତରେ ଆମେ ସେଥିରେ ଆମର ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ତାପରେ ଲଙ୍କା ଗୁଣ୍ଡ। ସେ ଦୁଇଟାକୁ ଆମେ ପ୍ରଥମେ ଭଲରେ ମିକ୍ସ କରିଦେବା। ତାପରେ ଆଡ଼୍ କରିବା ମିଟ୍ ମସଲା, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ। ସେସବୁକୁ ଭଲରେ ପାଣି ଟିକେ ଦେଇକି କଷିଦେବା। କିଛି ସମୟ କଷିଲା ଭିତରେ ଆମର ମସଲାରୁ ଅଏଲ୍ ଛାଡ଼ିଦେବା ଷ୍ଟାର୍ଟ କରିବ। ତ ତାପରେ ଆମେ କାଟିଥିବା ଟମାଟୋକୁ ସେଥିରେ ଆଡ଼୍ କରିଦେବା। ତାପରେ ଆମେ ତାକୁ ଭଲ ଭାବରେ ଭାଜି ଦେଇକି ମସଲାକୁ କଷିଦେବା। ମସଲାଟା କଷୁ କଷୁ ମୋତେ ବହୁତ ବଢ଼ିଆ ବାସ୍ନା ହେଉଥିଲା ଆଣ୍ଡ ଇଚ୍ଛା ହେଉଥିଲା ସେଥିରୁ ମୁଁ କିଛି ଟେଷ୍ଟ କରିଦେବି, ବଟ୍ ମୁଁ ୱେଟ୍ କଲି ନନଭେଜଟା ହେଇଯାଉ, ଦେନ୍ ମୁଁ ଟ୍ରାଏ କରିବି ଆଣ୍ଡ ଆପଣମାନଙ୍କୁ କହିବି କେମିତି ହେଇଥିଲା। ଦେନ୍ ମୁଁ ଏଇଠି କିଛି ପାଣି ଦେଇକି ତାକୁ ଭଲରେ କଷିବାକୁ ଷ୍ଟାର୍ଟ କଲି। ତାପରେ ଭାଜିଥିବା ଆଳୁକୁ ସେଥିରେ ମିଶାଇକି 5 ମିନିଟ୍ସ ଫୁଟିବାକୁ ଦେଲି। କେତେ ସୁନ୍ଦର ଦେଖାଯାଉଛି ନା? ବାଇ ଦ we, ଏଠି ଆଳୁ ଆଉ ମସଲା ଭଲରେ କଷି ହେଇଯାଇଥିଲା, ତ ସେଥିପାଇଁ ମୁଁ କିଛି ପାଣି ସେଥିରେ ଆଡ଼୍ କରିଦେଲି। ଦେନ୍ ରଖିଥିବା କଙ୍କଡ଼ାକୁ ମଧ୍ୟ ସେ ଭିତରେ ଡିପ୍ କରିଦେଇକି କିଛି ସମୟ କଷିବା ଭିତରେ ମୁଁ ତାକୁ ଆଉ ଟିକେ ପାଣି ଦେଇକି ଫୁଟେଇ ଦେଲି। ଲୁଣ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଲାଷ୍ଟରେ ଲୁଣଟା ଆଡ଼୍ କଲି। ଦେନ୍ ମେନ୍ ଯେଉଁଟାକି ମ୍ୟାଗି ମସଲା, ସେଥିରେ ମୁଁ ଗୋଟେ ମ୍ୟାଗି ମସଲା ଆଡ଼୍ କରିଦେଲି। ଦେନ୍ କିଛି ପାଣି ଦେଇ ତାକୁ ଭଲ ଭାବରେ ଘୋଡ଼େଇ ଦେଲି। ଦେନ୍ ତାକୁ ସିମ୍ରେ 15 ମିନିଟ୍ସ ଛାଡ଼ିକି ମୁଁ ଏଇଟା ଆସିଲି ମୋର ବୋଟ୍ର ବ୍ଲୁଟୁଥ୍ଟା ଚାର୍ଜ କରିଦେବା ପାଇଁ। ଦେନ୍ ମୁଁ ଏଠି ଆସିକି କହିଲି, 15 ମିନିଟ୍ସ କ'ଣ କରିବି? ତ ମୁଁ ଏଠି ବସିକି ଫ୍ରି ଫାୟାର୍ ଅନ୍ କରିଦେଲି। ସୋ ମୁଁ ଏଠି ଗେମ୍ଟା ଷ୍ଟାର୍ଟ କରିଦେଲି। ମୁଁ ଏଥିରେ ଗୋଟେ ପୁଅର କ୍ୟାରେକ୍ଟର ନେଇଥିଲି ଆଣ୍ଡ ଏ ଲୋକେସନ୍ଟା ଫ୍ରି ଫାୟାର୍ର ହେଉଛି କାଲାହାରି। ଦେନ୍ ସଟ୍ଗନ୍ରେ ମୁଁ ଯେଉଁଟା 500 ବାଲା ଆସେ, ସେଇ ଗନ୍ଟା ଧରିଥିଲି। ଦେନ୍ ଏଇଠି ମୋର ଶୋ କରିଦେଉଛି ଅନୁଗୁଳ ଫାମାସ୍। ତ ଫାମାସ୍ ଗନ୍ରେ ମୁଁ ବେଶୀ ବଢ଼ିଆ ଖେଳିପାରେ, ସେଥିପାଇଁ ଏଇଟା ସ୍କ୍ରିନ୍ରେ ଭିଜିବୁଲ୍ ହେଉଛି। ନେକ୍ସଟ ଆପଣମାନେ ଦେଖନ୍ତୁ ମୁଁ କେମିତି କିଲ୍ କରୁଛି। ସୋ ସବୁବେଳେ କଭର୍ ଦେଇକି ଖେଳିଲେ ହିଁ ଅପୋଜିଟ୍ ସାଇଡ଼୍କୁ ବହୁତ ଭଲରେ ହରାଇବାକୁ ଇଜି ହୁଏ। ତ ଏଠି ମୁଁ କିଛି ମେଡ଼ି ମୋର ନେଇଗଲି। ଦେନ୍ ମୁଁ ଏଇଠି ଗୋଟେ ଏନିମିକୁ କିଲ୍ ବି କରିଦେଲି। ସୋ ଗେମ୍ଟା ମୁଁ ସେତିକି ଖେଳିଲି। ତ ଗେମ୍ ମୋର ଆହୁରି ଆଗକୁ ଅଛି, ବଟ୍ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଫ୍ରି ଫାୟାର୍ର କିଛି କ୍ଲିପ୍ ଆଡ଼୍ କରିଦେଲି। ଦେଖନ୍ତୁ, ମୋର କଙ୍କଡ଼ା ଝୋଳ ରେଡ଼ି ହେଇଯାଇଥିଲା। ସେ ଅଏଲ୍ ଛାଡ଼ି ଦେଇଥିଲା ବହୁତ ଭଲ ଭାବରେ ଆଉ ଆଳୁ ବି ସିଝି ଯାଇଥିଲା। ଆଣ୍ଡ ଏଇଟା ହେଉଛି ମୋ କଙ୍କଡ଼ାର ଫାଇନାଲ୍ ଲୁକ୍। ତାପରେ ମୁଁ ଗାର୍ନିସିଂ ପାଇଁ କିଛି ବନ୍ଧାକୋବିକୁ ସ୍ଲାଇସ୍ ସ୍ଲାଇସ୍ କାଟିକି ସେଥିରେ ଉପରେ ପକାଉଥିଲି। ମୋତେ ଭଲ ଲାଗେ ଛୋଟ ଛୋଟ ଜିନିଷ ସୁନ୍ଦର ଦେଖାଗଲେ। ନେକ୍ସଟ ମୁଁ ଭେଜ୍ ପାଇଁ ଏଥିରେ ପନିରକୁ ସ୍ଲାଇସ୍ କରିକି କାଟୁଥିଲି। ତ ପନିରର କ୍ୟୁବ୍ସକୁ ମୁଁ ଏଥିରେ କିଛି ବଡ଼ ବଡ଼ ସାଇଜ୍ କାଟିବାକୁ ପ୍ରିଫର୍ କଲି, କାରଣ ପନିରଟା ଫ୍ଲେଭର୍ ଯେତେ ଛୋଟ ହେଲେ ବିରିୟାନୀରେ ମିକ୍ସ ହେଇଯାଏ। ସେଥିପାଇଁ ଏଥିରେ ଭେଜ୍ ବିରିୟାନୀ ଥିଲା। ତ ଯେମିତି ଆମେ ଗୋଟେ ନନଭେଜ୍ ବିରିୟାନୀରେ ଆମେ ଚିକେନର ବାଇଟ୍ ୟା ଫିର୍ ମଟନର ବାଇଟ୍କୁ ଫିଲ୍ କରୁ, ସୋ that ଏଥିରେ ପନିରର ବାଇଟ୍କୁ ଫିଲ୍ କରିବା ପାଇଁ ମୁଁ ୟାକୁ ଟିକେ ବିଗ୍ ସାଇଜ୍ କାଟି ଲୁଣକୁ ହଳଦୀ ଦେଇ ଗୋଳେଇ ଦେଲି। ଦେନ୍ ପ୍ୟାନ୍ରେ ଅଏଲ୍କୁ ହିଟ୍ କରିକି ସେଥିରେ ପନିରକୁ ଗରମ କରିଦେଲି। ପନିରକୁ ଭାଜି ସାରିବା ପରେ ଏପଟ ସାଇଡ଼୍ରେ ମୁଁ ବିରିୟାନୀ ରାଇସ୍ ବସାଇ ଦେଇଥିଲି ଆଣ୍ଡ ସେଥିରେ ଲେମନ୍ ଆଡ଼୍ କରିଦେଇଥିଲି। ଲେମନ୍ଟା ଆଡ଼୍ କଲେ ଚାଉଳଟା ଖିଲା ଖିଲା ହୁଏ। ଦେଖିପାରୁଥିବେ, ପନିରଟା ବହୁତ ସୁନ୍ଦର ଲାଗୁଛି। ନେକ୍ସଟ ଗୋଟେ କଡ଼େଇରେ ମୁଁ ବିଟ୍ ଆଉ ଆଳୁକୁ ଅଏଲ୍ରେ କିଛି ଲୁଣ ଦେଇ ଭାଜିଦେଲି। ସେ ଦୁଇଟା ଭାଜି ସାରିଲା ପରେ ମୁଁ ଗ୍ରୀନ୍ ମଟରକୁ ବି ଆଡ଼୍ କରିଦେଲି। ସେସବୁକୁ ଭାଜିବାକୁ ଷ୍ଟାର୍ଟ କଲି। ଦେନ୍ ଏପଟେ ଆମର ବିରିୟାନୀ ରାଇସ୍ଟା ବି ରେଡ଼ି ହେଇଯାଇଥିଲା। ତାପରେ ଏପଟେ ଟମାଟୋ ବି ଟିକେ ଆଡ଼୍ କରିଦେଲି। ବିରିୟାନୀରେ ଭେଜିଟେବୁଲ୍ଟା ଯେତେ ଗ୍ରିନେରୀ ଗ୍ରିନେରୀ, ରେଡ଼ିଶ୍ କଲର୍ଫୁଲ୍ ଲାଗିଲେ ବଢ଼ିଆ ଲାଗିବ। ଏଠି ଗୋଟେ ବଡ଼ ଡିଶ୍ରେ ଅଏଲ୍ ଆଡ଼୍ କଲି, ତାପରେ କିଛି ହଳଦୀ ଗୁଣ୍ଡ, ତାପରେ ଅଦା ପିଆଜ ରସୁଣକୁ ଆଡ଼୍ କରିକି ସେଥିରେ ଭଲ ଭାବେ କଷିଦେଲି ମସଲାକୁ। ତାପରେ କିଛି ପିଆଜ, ପିଆଜକୁ ଭାଜି ସାରିବା ପରେ କିଛି ସଲ୍ଟ, କିଛି ଲଙ୍କା ଗୁଣ୍ଡ, ତାପରେ ବିରିୟାନୀ ମସଲା ଆଡ଼୍ କରିଦେଲି। ମସଲା ଲାଗିଯାଉଥିଲା, ସେଥିପାଇଁ ମୁଁ କିଛି ଏଥିରେ ପାଣି ଦେଇ ଦେଇ ମଝିରେ କଷୁଥିଲି। ଦେନ୍ ମ୍ୟାଗି ମସଲା। ଏଇଟା ଗୋଟେ ସୁନ୍ଦର ଗ୍ରେଭି ହେଇଗଲା। ତ ସେଥିପାଇଁ ମୁଁ ସେଥିରେ ପନିର କ୍ୟୁବ୍ସକୁ ବି ଆଡ଼୍ କରିଦେଲି। ଆପଣମାନେ ଚାହିଁବେ ଯଦି ପନିରକୁ ବି ଏମିତି କରିପାରିବେ, ୟା ଫିର୍ ବିରିୟାନୀର ଦମ୍ ଦେବା ପାଇଁ ଏମିତି କରି ଟାଇପ୍ର ବି କରିପାରିବେ। ସେମ୍ ପ୍ରୋସିଡ଼ର୍, ଯେମିତି ଆମେ ନନଭେଜ୍ ତିଆରି କରୁ ସେମିତି ଭେଜ୍ ହିଁ କଲେ ଆମକୁ ନନଭେଜ୍ର ବି ଦରକାର ପଡ଼ିବନି। ଏବେ ମୁଁ ଲେୟରିଂ ଷ୍ଟାର୍ଟ କରିଦେଲି। ସେଥିରେ ମୁଁ କିଛି ବାସୁମତୀ ରାଇସ୍ ଗୋଟେ ଲେୟର୍ ଦେଉଥିଲି, ଦେନ୍ ତାକୁ ଆଡ଼େଇ ଦେଉଥିଲି, ତାପରେ କିଛି ବିରିୟାନୀ ମସଲା ଆଡ଼୍ କରୁଥିଲି ଆଉ କିଛି ମ୍ୟାଗି ମସଲା ବି ଆଡ଼୍ କରିଥିଲି। ତାପରେ ଆମର ସେଇ ଭେଜିଟେବୁଲ୍ସକୁ ବି ମୁଁ ସେଥିରେ ଆଡ଼୍ କରିଦେଲି। ତ ୟାକୁ ଯେତେ ଭଲରେ ଆମେ ଲେୟରିଂ ଦେବା, ଦମ୍ ବସେଇକି ତାକୁ ଯେତେବେଳେ ଆମେ ବାଢ଼ିବା, ସେତେବେଳେ ବି ଗୋଟେ ପରସ୍ତ ହେଇକି ଉଠିବ ଆଉ ଆମକୁ ସେଇ ଜିନିଷଟା ଖାଇବାକୁ ବି ଟେଷ୍ଟ ଲାଗିବ। ଦେନ୍ ସବୁ କିଛି ଭେଜିଟେବୁଲ୍କୁ ଆଡ଼୍ କରିଦେଇକି ମୁଁ ପୁଣି ତାପରେ ଆଉ ଗୋଟେ ରାଇସ୍ର ଲେୟର୍ ଦେଇଦେଲି। ଗରସ୍ତା ଯେଉଁଟା କହନ୍ତି, ପିଆଜର ଗରସ୍ତାଟା ବିରିୟାନୀରେ ସେଇ ଜିନିଷଟା ଦେଲେ ବି ବହୁତ ଟେଷ୍ଟ ଲାଗେ। ଦେନ୍ ମୁଁ ଏଥିରେ ପନିର କିଛି ବାହାର କରିକି ରଖିଦେଇଥିଲି ଆଉ ସେଇଟାକୁ ବି ପକାଇଦେଲି। ଡିଲିସିୟସ୍ ବିରିୟାନୀ, କଙ୍କଡ଼ା ଝୋଳ ଆଉ ରାଇସ୍ ହେଇକି ରେଡ଼ି ହେଇଯାଇଥିଲା ଆଉ ମୁଁ ଖାଇବାକୁ ବସି ପଡ଼ିଥିଲି। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। Thanks ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ।